କିଛି କରିବାର ନିଶା ତାଙ୍କୁ ଆଗକୁ ନେବାରେ ବାଟ କଢ଼ାଇଛି। ଦିନେ ଅର୍ଥ ରୋଜଗାର କରିବାକୁ ସୁଦୂର ଚେନ୍ନାଇରେ ଯାଇ କାମ କରୁଥିଲେ। ଲକଡାଉନ ସମୟରେ ଜୀବିକା ହରାଇବା ପରେ ଗାଁକୁ ପଳାଇ ଆସିଲେ, ଆଉ ତାପରେ ବଦଳିଗଲା ତାଙ୍କ ଜୀବନର ମୋଡ଼। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ସ୍ୱାଇଁକୁଳ ନିକଟ ଆଗର୍ଦ୍ଦା ଗାଁର ଦମ୍ପତି ପ୍ରଫୁଲ୍ଲ ଭଞ୍ଜ ଓ ତାଙ୍କ ସ୍ତ୍ରୀ ମାନସୀ ଭଞ୍ଜଙ୍କ କଥା। ଗାଁରେ ଏକ ମୂର୍ତ୍ତି ତିଆରି କାରଖାନା କରିଛନ୍ତି ଏହି ଦମ୍ପତି। ଛାଞ୍ଚରେ ମୂର୍ତ୍ତି ଗଢ଼ିବାଠାରୁ ଆରମ୍ଭ କରି ମୂର୍ତ୍ତିକୁ ରଙ୍ଗ ଦେବା, ତୁଳିରେ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେବା ସହ ସର୍ବଶେଷରେ ମୂର୍ତ୍ତିକୁ ପ୍ୟାକିଂ କରିବା ପର୍ଯ୍ୟନ୍ତ ସମସ୍ତ କାମ ଏଠାରେ କରାଯାଏ। ଏହାପରେ ଏସବୁ ମୂର୍ତ୍ତିକୁ ଦେଶର ବିଭିନ୍ନ ସ୍ଥାନକୁ ପଠାଯାଇଥାଏ। ଗତ 2 ବର୍ଷ ହେଲା ଏଠାରେ ମୂର୍ତ୍ତି ତିଆରି କାରଖାନା କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ରୋଜଗାର ଦେଇଛନ୍ତି ଏହି ଦମ୍ପତି। କିଛି ଦିନ ଭଲ ଚାଲିଛି, ତାପରେ ଲକଡାଉନ ହେଲା, ସବୁ ପିଲା ସବୁ ପଳେଇ ଆସିଲେ, ଆଉ ମୁଁ ବି ତାଙ୍କ ସହିତ ପଳେଇ ଆସିଲି। ଏଠି 1.5 ମାସ ବୁଲିଲା ପରେ ପୁଣି ପିଲାମାନଙ୍କୁ, ଯେଉଁ ପିଲାମାନେ ଚେନ୍ନାଇରେ ମୋ ପାଖରେ ଥିଲେ, ସେମାନଙ୍କୁ ଆଣିକି ପୁଣି ସଂସ୍ଥା ଆରମ୍ଭ କଲି। ମେଟାଲ ତ ଫାଇବରରେ ତିଆରି ହେଉଛି, ମାର୍ବଲରେ ବି ତିଆରି ହେଉଛି। ମୋର ବାଙ୍ଗାଲୋର ଯାଉଛି, ଚେନ୍ନାଇ ଯାଉଛି, ମେନ୍ ମୋର ହେଡ୍ ଅଫିସ୍ ହେଲା ଚେନ୍ନାଇ। ସେଠି ଆମର ଗୋଡ଼ାଉନ୍ ଅଛି, ସେଠି ଚେନ୍ନାଇରୁ ମାଲ୍ ସବୁ ତିରୁପତି ଯାଉଛି, ବାଙ୍ଗାଲୋର ଯାଉଛି, ପଣ୍ଡିଚେରୀ ଯାଉଛି, କନ୍ୟାକୁମାରୀ ଯାଉଛି, ମଝିରେ ମଝିରେ ମାଲେସିଆ ବି ଯାଉଛି, ସିଙ୍ଗାପୁର ବି ଏଜେଣ୍ଟ ଅଛନ୍ତି, ସେମାନେ ବି ପଠାଉଛନ୍ତି। ଅନୁଭବ ତ ବହୁତ ଭଲ ଲାଗୁଛି, ଆଉ ମୋର ବି ବହୁତ ମନ ଖୁସି ରହୁଛି। ଆମେ ପ୍ରଥମେ ଚେନ୍ନାଇ ଯାଇଥିଲୁ, ଚେନ୍ନାଇରୁ ଲକଡାଉନ୍ ହେଲା, ଲକଡାଉନ୍ ହେଲା ପରେ ପରେ ଆମେ ଆମ ଗାଁକୁ ପଳେଇ ଆସିଲୁ। ପଳେଇ ଆସିକି ଆମର ସେଠି କିଛି ପିଲାଙ୍କୁ ଆଉ ଝିଅଙ୍କୁ ନେଇକି ଆମେ ଆମର କାମ ଆରମ୍ଭ କଲୁ। ପ୍ରଫୁଲ୍ଲ ଓ ତାଙ୍କ ସ୍ତ୍ରୀ ମାନସୀ ଗତ 20 ବର୍ଷ ଧରି ମୁମ୍ବାଇ, କୋଲକାତା ଓ ଚେନ୍ନାଇରେ ମୂର୍ତ୍ତି କାରିଗର ଭାବେ କାମ କରି ପେଟ ପୋଷୁଥିଲେ। ଲକଡାଉନ୍ ହେବାରୁ ଜୀବିକା ହରାଇ ଚେନ୍ନାଇରୁ ଘରକୁ ଫେରିଆସିଥିଲେ। ଅନ୍ୟଠୁ ଧାର କରଜ କରି ଗାଁରେ ଆରମ୍ଭ କଲେ ଏକ ମୂର୍ତ୍ତି ତିଆରି କାରଖାନା, ଯେଉଁଠି ଫାଇବର, ମାର୍ବଲ ଆଦି ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି, ପୁରାତନ କଳାକୃତି, ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ମୂର୍ତ୍ତି ତିଆରି କରୁଛନ୍ତି। ମାସକୁ 30,000ରୁ ଅଧିକ ମୂର୍ତ୍ତି ତିଆରି କରି ଦେଶର ବିଭିନ୍ନ ସ୍ଥାନକୁ ରପ୍ତାନୀ କରୁଛନ୍ତି। ଏଥିରେ ନିଜେ 100,000+ ରୋଜଗାର କରିବା ସହିତ 100ରୁ ଅଧିକ କାରିଗରଙ୍କ ପେଟକୁ ଦାନା ଯୋଗାଇଛନ୍ତି। ଏଠାରେ କାମ କରି କାରିଗରମାନେ ଖୁସି ବ୍ୟକ୍ତ କରିଛନ୍ତି। ଆଗରୁ ମୁଁ ବମ୍ବେରେ ମୂର୍ତ୍ତି କାମ କରୁଥିଲି, ତାପରେ ଏଇ ଲକଡାଉନ୍ ପରେ ଓଡ଼ିଶାକୁ ଆସିଲି। ଓଡ଼ିଶାକୁ ଆସିଲା ପରେ ଘରେ କିଛି 10-15 ଦିନ ରହିଲା ପରେ ମୁଁ ଜାଣିନି ଯେ ଆଗର୍ଦ୍ଦା ଗାଁରେ ଗୋଟେ ମୂର୍ତ୍ତି କମ୍ପାନୀ ଅଛି ବୋଲି। ତାପରେ ମୁଁ ଆସିକି ଏଠି ସେଇ ପପୁ ଭାଇଙ୍କ ସାଙ୍ଗରେ ଦେଖା କଲି, ଦେଖା କଲା ପରେ କଥାବାର୍ତ୍ତା କରିକି ମୁଁ ଏଠି 2 ବର୍ଷ ହେଲା କାମ କଲିଣି। ଆଉ କାମ ଏଠି ଆମର ଭଲ ହେଉଛି, ବମ୍ବେ ଅପେକ୍ଷା ଏଠି ବି ଭଲ ଟିକେ ଅଛି। ଆଉ ସେଠି ଟିକେ ଦରମା ଅଲଗା ଥିଲା, ଏଠି ଟିକେ ଦରମା ଅଲଗା। ତାପରେ ଯେତିକି ମିଳୁଛି ଆମର ଭଲ ମିଳୁଛି, ତାପରେ ଏଠି ଘର କାମ ବି ବୁଝି ହେଉଛି। 12 ବର୍ଷ ହେଲା କାମ କରିଥିଲି ବମ୍ବେରେ, ବମ୍ବେରୁ ଆସିକି ଯେତେବେଳେ ଲକଡାଉନ୍ ହେଲା ଏଠିକି ଆସିଲି। ଏ ପପୁଲର୍ ଭାଇ ନାଁ ଜାଣିକି ଏଠି କାମ ଖୋଜିକି କାମ ଆସିକି କଲୁ। ଆମ ପାରିଶ୍ରମିକ ଯେତିକି ହେଉଛି ବହୁତ ଭଲ ପଇସା ମିଳୁଛି, ଶାନ୍ତିରେ ବି ପରିବାର ବହୁତ ଚଳୁଛି, ଆଉ ପଇସା ମାସକୁ ମାସ ଦରମା ମିଳୁଛି, ଆଉ କିଛି ଅସୁବିଧା ନାହିଁ। ଆଉ ସବୁ ସମୟରେ ମାଗିଲେ ବି ସାହାଯ୍ୟ କରୁଛନ୍ତି ଭାଇ। ଦୃଢ଼ ଇଚ୍ଛାଶକ୍ତି ଥିଲେ ସଫଳତା ନିଶ୍ଚୟ ଆସିବ, ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଏହି ଦମ୍ପତି। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ପାଇଁ ସାଜିଛନ୍ତି ଉଦାହରଣ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।